ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆଣିକି ଆପଣମାନଙ୍କ ନିକଟକୁ ଆସିଛି। ଆଉ ବିଜନେସ୍ ଆଇଡ଼ିଆଟି ଆପଣ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଏଥିପାଇଁ କୌଣସି ନୂଆ ସେଟଅପ୍ ପକାଇବା ଦରକାର ନାହିଁ, ନୂଆ ଜାଗାରେ ଘର ତିଆରି କରିବା ଦରକାର ନାହିଁ। ଆପଣ ନିଜ ରହିବା ଘରୁ ହିଁ ଷ୍ଟାର୍ଟ କରିପାରିବେ ବିଜନେସ୍ଟି। ତ ବିଜନେସ୍ର ଗୋଟେ ମୂଳ ଜିନିଷ ହେଉଛି କି ଆପଣ ଏଇ ବିଜନେସ୍ଟି ଛୋଟ ଲେବୁଲ୍ରୁ ଅଳ୍ପ ନିବେଶ ସହିତ ଷ୍ଟାର୍ଟ କରିପାରିବେ, ଅଳ୍ପ କିଛି ଟଙ୍କାରୁ ଷ୍ଟାର୍ଟ କରିପାରିବେ। ତ ବିଜନେସ୍ଟି କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ଅନୁରୋଧ କି ଭିଡ଼ିଓଟିକୁ ଆପଣ ଲାଇକ୍, ବହୁ ମାତ୍ରାରେ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ବହୁ ମାତ୍ରାରେ କରନ୍ତୁ ପ୍ଲିଜ୍। ଏଇଟା ଗୋଟେ ମୋର ଅନୁରୋଧ, କାହିଁକିନା ଏମିତି କଲେ ମୋତେ ଇଣ୍ଟରେଷ୍ଟ ଆସିବ କି ମୁଁ ନୂଆ କିଛି ଆଇଡ଼ିଆ ଆପଣମାନଙ୍କୁ ଦେବି, କାହିଁକିନା ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ସେଥିପାଇଁ। ଠିକ୍ ଅଛି, ଯେଉଁ ବନ୍ଧୁ ଆମର କି ଦର୍ଶକ ବନ୍ଧୁ ଜବ୍ ଛାଡ଼ିକି ବିଜନେସ୍ରେ ପାଦ ଦେବାକୁ ଚାହୁଁଛନ୍ତି, ବ୍ୟବସାୟ କ୍ଷେତ୍ରରେ ନିଜକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ମଧ୍ୟ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ମୋର ଗୋଟେ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବହୁତ ସମୟ ବର୍ବାଦ କରିବିନି, ବହୁତ ଅଳ୍ପ ସମୟ ଭିତରେ ଏ ଭିଡ଼ିଓଟି ମୁଁ ଶେଷ କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ମସଲା ବିଜନେସ୍। ଇଏ ଅଲଗା ଭିଡ଼ିଓରେ ଆପଣ ଯେମିତି ମସଲା ବିଜନେସ୍ ଦେଖିଛନ୍ତି, ସେ ବିଜନେସ୍ ନୁହେଁ। ମୁଁ ଆପଣଙ୍କୁ ଏଇଥିରେ କିଛି ଅଲଗା ଟାଇପ୍ର କହିବି। ତେଣୁ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍ କରିବେ। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ ମଧ୍ୟ ଆପଣ ଜଣାଇ ପାରିବେ କି ନାହିଁ, ଆପଣ ଭଲ ଭିଡ଼ିଓ କରୁନାହାନ୍ତି। ତେଣୁ ମୁଁ ଚେଷ୍ଟା କରିବି ଆଉ କିଛି ଭଲ ମାତ୍ରାରେ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହେଲ୍ପ ନିଶ୍ଚିନ୍ତ ଭାବରେ କରିବେ। ମସଲା ବିଜନେସ୍ ମୁଁ ପ୍ରଥମେ ଷ୍ଟାର୍ଟ କରିବି ହଳଦୀରୁ। ଦେଖନ୍ତୁ, ଆପଣ ଆପଣଙ୍କର ଘର ବାଡ଼ିରେ ଯେଉଁ ଜାଗା ଅଛି, ସେ ଜାଗାରେ ଆପଣ ହଳଦୀ ଚାଷ କରିପାରିବେ। ହଳଦୀ 3 ମାସ ଭିତରେ ହେଇଯାଏ, ସରି, ଗୋଟେ ବର୍ଷରେ ହେଇଯାଏ। ତେଣୁ ହଳଦୀରୁ ଆପଣ ତାକୁ ସଫା କରିକି, ଶୁଖେଇକି, ତାକୁ ଗୁଣ୍ଡ କରିକି, ପ୍ୟାକେଟ୍ କରିକି ବିକ୍ରି କରିପାରନ୍ତି ମାର୍କେଟରେ। ଆପଣ ନିଜେ ମଧ୍ୟ ବସିପାରନ୍ତି ମାର୍କେଟରେ। ରୋଡ଼ ସାଇଡ଼୍ରେ ଗୋଟେ ଟେବୁଲ୍ ପକାଇ ବସିଲେ ଆରାମସେ ଚାଲିବ। ଯଦି ନିଜେ ବସିବାକୁ ଭଲ ଲାଗୁନି, ତାହେଲେ ଆପଣଙ୍କ ଘର ପାଖରେ କି ମାର୍କେଟରେ ରାସନ ଦୋକାନ ଥିବ, ହୋଲସେଲ୍ ଦୋକାନ ଥିବ କି ବଡ଼ ମାନେ ଯେମିତି ମାର୍କେଟ କମ୍ପ୍ଲେକ୍ସ ରହେ, ସେଭଳି ରହିଥିବ କି ସୋ ମାନେ ଯେଉଁ ଡି ମାର୍ଟ ଟାଇପ୍ର ଏମିତି ସବୁ ଭଲ ଭଲ ମଲ୍ ଥାଏ, ସେମିତି ଥିବ। ସେ ଜାଗାରେ ଆପଣ କଣ୍ଟାକ୍ଟ କରନ୍ତୁ ଓ ଆପଣ ପ୍ୟାକେଜିଂ କରିଥିବା ପ୍ରଡ଼କ୍ଟଟିକୁ ବିକ୍ରି କରନ୍ତୁ। ଏମିତି କଲେ କ'ଣ ହେବ କି ହଳଦୀର ରେଟ୍ ମାର୍କେଟରେ ଯାହା ଅଛି, ଖଣ୍ଡ ହଳଦୀ ଯେଉଁଟା ମିଳୁଛି, ତା'ଠାରୁ 2-3 ଗୁଣ ଅଧିକ ତା'ର ରେଟ୍ ହେଇଯିବ। ସେ ମୂଲ୍ୟ ଆପଣଙ୍କୁ ମିଳିବ, 2-3 ଗୁଣା ପ୍ରଫିଟ୍ରେ ମିଳିବ। ଠିକ୍ ଅଛି, ତେଣୁ ଇଏ ହେଇଗଲା ତ ହଳଦୀ ଗୁଣ୍ଡ। ଏଇଭଳି ଆଉ କିଛି ଅଛି, ଯେମିତିକି ହଳଦୀ ଗୁଣ୍ଡ ହେଇଗଲା, ଲଙ୍କା ଗୁଣ୍ଡ ହେଇଗଲା, ଧନିଆ ଗୁଣ୍ଡ ହେଇଗଲା, ଗରମ ମସଲା ହେଇଗଲା। ଏସବୁ ହେଇଗଲା ମସଲା ଆଇଟମ୍, ଏକୁ ଆପଣ କରିପାରିବେ। ଠିକ୍ ଅଛି, ଦେନ୍ କିଛି ଶୁଖିଲା ଖାଦ୍ୟ ଅଛି। ଶୁଖିଲା ଖାଦ୍ୟ କ'ଣ ଫ୍ରେଣ୍ଡସ୍? ଶୁଖିଲା ଖାଦ୍ୟ ହେଉଛି ବଡ଼ି ହେଇଗଲା, ପାମ୍ପଡ଼ ହେଇଗଲା, ଆମ୍ବୁଲ ହେଇଗଲା ଏବଂ ଶୁଖିଲା ଲଙ୍କା, ଶୁଖିଲା, ସରି, ଶୁଖିଲା ଆମ୍ବ ସଢ଼ା ହେଇଗଲା। ଏସବୁ ସିଜନାଲ୍ ବେପାର, ଆପଣ ଏକୁ ମଧ୍ୟ କରିପାରିବେ। ଦେନ୍ ଆଚାର ଜାତୀୟ, ଆମ୍ବ ଆଚାର ହେଇଗଲା, ଲଙ୍କା ଆଚାର ହେଇଗଲା, ଦେନ୍ ଆମ୍ବୁଲ ହେଇଗଲା, ଶୁଖିଲା ଆମ୍ବୁଲ। ଏଭଳି ଜିନିଷ ଆପଣ ଆଚାରରେ ମଧ୍ୟ କରିପାରିବେ। ଆହୁରି ବି ବହୁତ ପ୍ରକାର ଆଚାର ଅଛି, ଯିଏ ଆପଣ ତା ଉପରେ ରିସର୍ଚ୍ଚ କଲେ ଜାଣିପାରିବେ। ଠିକ୍ ଅଛି, ମୁଁ କିଛି ଭେରାଇଟିର ନାଁ କହୁଛି, କିନ୍ତୁ ସବୁ କହିବାକୁ ସମୟ ହେବନି, ଆପଣଙ୍କର ବି ବହୁତ ସମୟ ଖରାପ ହେବ। ସେଥିପାଇଁ ଯେତିକି ଆସୁଛି ମୋ ମୁଣ୍ଡକୁ, ମୁଁ ସେତିକି କହୁଛି। ଦେନ୍ ଅନ୍ୟ ଜିନିଷ କିଛି ଅଛି, ଖୁଦ ରହିଲା, ଦେନ୍ ଚୁଡ଼ା ରହିଲା, ଦେନ୍ ଛତୁଆ ରହିଲା। ଏସବୁ ଜିନିଷ ମଧ୍ୟ ଅଛି। ୟାକୁ ମଧ୍ୟ ଆପଣ ମିକ୍ସ କରିକି ଗୋଟେ ଭଲ ଦୋକାନ ଟାଇପ୍ର କରିକି ରଖିପାରିବେ, କାହିଁକିନା ଯେକୌଣସି କଷ୍ଟମର୍ ଆସିବେ, ତାଙ୍କୁ 8-10ଟା ଆଇଟମ୍ ଦେଖାଇଲେ ହିଁ ସେ ଗୋଟେ ଆଇଟମ୍ କିଣିବେ। ଆଉ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ 2-3ଟା ଛୋଟ ଛୋଟ ମେସିନ୍ ଦରକାର ପଡ଼ିବ। ଗୋଟେ ହେଉଛି ମସଲା ଗୁଣ୍ଡ ମେସିନ୍, ଆଉ ଗୋଟେ ହେଉଛି ଓଜନ ମାପିବା ମେସିନ୍, ଆଉ ଗୋଟେ ହେଉଛି ପ୍ୟାକିଂ ମେସିନ୍। ଦେଖନ୍ତୁ, ପ୍ୟାକିଂ ମେସିନ୍ ମୁଁ କ'ଣ ପାଇଁ କହିଲି? ଗ୍ରାହକ ପ୍ରଥମେ ଲୋଗୋ ଦେଖନ୍ତି। ଠିକ୍ ଅଛି, ଏକ ସୁନ୍ଦର ଲୋଗୋ ଏବଂ ଭଲ ପ୍ୟାକେଟ୍, ଯେଉଁଥିରେ କି କମ୍ପାନୀର ନାଁ ଥିବ। ଠିକ୍ ଅଛି, କମ୍ପାନୀର ନାଁ କୁଆଡ଼ୁ ଆସିଲା? ଆପଣ ତ ଘରୁ ଷ୍ଟାର୍ଟ କରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ବିନା କମ୍ପାନୀ ନାଁରେ ହିଁ ପ୍ୟାକେଜିଂ କରିକି ବିକ୍ରି କରିପାରିବେ। ଗାଁ ଗହଳିରେ ଏତେ କିଛି ଚେକିଂ ହେବନି। କିନ୍ତୁ ଯେତେବେଳେ ଆପଣ ବିଜନେସ୍ ବଡ଼ କରିବେ, ତେଣୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲାଇସେନ୍ସ ନେବାକୁ ପଡ଼ିବ। ଲାଇସେନ୍ସ ନେବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ସ୍ମଲ୍ ବିଜନେସ୍ ପାଇଁ। ଠିକ୍ ଅଛି? ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିଗଲା ପରେ ଆପଣଙ୍କୁ ଏଫ୍ଏସ୍ଏସ୍ଆଇଏଆଇ ଗୋଟେ ଫୁଡ଼୍ ଲାଇସେନ୍ସ ଅଛି, ସେଇଟା ନେବାକୁ ପଡ଼ିବ। ସେଇଟା ନ ନେଲେ ଆପଣ ଖାଦ୍ୟ ଜାତୀୟ କୌଣସି ବି ପ୍ରଡ଼କ୍ଟ ପ୍ୟାକେଜିଂ କରିକି ବିକ୍ରି କରିପାରିବେ ନାହିଁ। ଠିକ୍ ଅଛି? ଛୋଟ ଷ୍ଟାର୍ଟିଂ ଲେବୁଲ୍ରୁ ତ ଚଳିବ, କିନ୍ତୁ ଯେତେବେଳେ ବିଜନେସ୍ ବଡ଼ କରିବେ, ତେଣୁ ଏଇଟା କରିବାକୁ ପଡ଼ିବ। ଠିକ୍ ଅଛି? ଦେନ୍ ମାର୍କେଟ୍ କେଉଁଠି ବିକିପାରିବେ? ଦେଖନ୍ତୁ, ସ୍ଥାନୀୟ ବଜାରରେ ଆପଣ ବିକିପାରିବେ। ଦେନ୍ ସୋସିଆଲ୍ ମିଡ଼ିଆ। ସୋସିଆଲ୍ ମିଡ଼ିଆ କେମିତି? ଆପଣଙ୍କର ଗାଁ ଗହଳିରେ ଫ୍ରେଣ୍ଡ ସର୍କଲ୍ ଅଛି, ଫେସବୁକ୍ ବଗେରା କି ହ୍ୱାଟ୍ସଆପ୍ରେ, ସେଥିରେ ଆପଣ ଗ୍ରୁପ୍ ବନେଇକି ଆପଣଙ୍କ ପ୍ରଡ଼କ୍ଟ ଛାଡ଼ନ୍ତୁ। ସେଥିରେ ରେଟ୍ ଲେଖି ଦିଅନ୍ତୁ, 8-10ଟା ଆଇଟମ୍, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଦେନ୍ ପ୍ରଦର୍ଶନୀ। ପ୍ରଦର୍ଶନୀ କେମିତି? ଦେଖ, ପ୍ରଦର୍ଶନୀ ରହୁଛି, ଗୋଟେ କୃଷି ମେଳା ରହୁଛି, ଦେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ରହୁଛି ମହିଳାମାନଙ୍କର। ସେଠି ଆପଣ ମଧ୍ୟ ପ୍ରଦର୍ଶନୀରେ ନେଇକି ଆପଣ ନିଜର ପ୍ରଡ଼କ୍ଟ ବିକିପାରିବେ। ଆଉ ଏସବୁ କରିବା ପାଇଁ ଗୋଟେ ଫ୍ରେଣ୍ଡସ୍ ପ୍ଲସ୍ ପଏଣ୍ଟ କ'ଣ ଅଛି ଜାଣିଛନ୍ତି? ପ୍ଲସ୍ ପଏଣ୍ଟ ହେଉଛି ସରକାରୀ ସହାୟତା। ଆପଣଙ୍କୁ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍ ପରେ ସରକାରୀ ସହାୟତା ମିଳିବ, ଆର୍ଥିକ ସହାୟତା ମିଳିବ ସରକାରଙ୍କ ତରଫରୁ କମ୍ ସୁଧରେ। ଠିକ୍ ଅଛି? ଦେନ୍ ସରକାରଙ୍କ ତରଫରୁ ଏଥିପାଇଁ ସବସିଡ଼ି ମଧ୍ୟ ମିଳୁଛି। ଆପଣ ନେଟ୍ରେ ସର୍ଚ୍ଚ କରିପାରିବେ କିମ୍ବା କୌଣସି ଜଣାଶୁଣା ଲୋକ ଥିବେ, ତାଙ୍କ ପାଖରେ ଯାଇକି ପଚାରିପାରିବେ, ସିଏ ଆପଣଙ୍କୁ ଡିଟେଲ୍ସ ଜଣାଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍? ତେଣୁ ଏ ବିଜନେସ୍ ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପ୍ଲିଜ୍, ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ କି ଯେଉଁ ଦର୍ଶକ ବନ୍ଧୁ କ'ଣ ଜବ୍ରୁ ବାହାରିକି ବ୍ୟବସାୟ ଦୁନିଆରେ ପାଦ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟି ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ଦେନ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆଣୁଛି, ସେଇଟା ବି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି? ଆପଣଙ୍କର ବହୁତ ସମୟ ନଷ୍ଟ ନ କରିକି ଭିଡ଼ିଓଟି ସମାପ୍ତ କରୁଛି। ଆଜି ପାଇଁ ଏତିକି। ଧନ୍ୟବାଦ। ମୋତେ ବିଦାୟ ଦିଅନ୍ତୁ। Thank you.